ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ ତଳମୂଳ ଗ୍ରାମପାଟଣା ସାହିରେ ଗ୍ୟାସ୍ ସିଲିଣ୍ଡର ଫାଟି 5 ଜଣ ଗୁରୁତର ହୋଇଛନ୍ତି। ସୂଚନା ଯେ ତଳମୂଳ ପାଟଣା ସାହିର ସର୍ବେଶ୍ୱର ସାହୁଙ୍କ ସ୍ତ୍ରୀ ସୁମିତ୍ରା ସାହୁ ଘରେ ମାଛ ଭାଜୁଥିବା ସମୟରେ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇଥିବା ଜାଣିପାରିଥିଲେ ଏବଂ ପୁଅ ସଂଗ୍ରାମକୁ ଡାକି ଗ୍ୟାସ୍ ଲିକ୍ ହେଉଥିବା କହିଥିଲେ। ଏହା ଦେଖି ସଂଗ୍ରାମ ଗ୍ୟାସ୍ ସିଲିଣ୍ଡରଟିକୁ ବାହାରକୁ ଫିଙ୍ଗି ଦେଇଥିଲେ, ଯାହା ଫଳରେ ଗ୍ୟାସ୍ ଟାଙ୍କିଟି ବାହାରକୁ ନ ଯାଇ ଘର ଭିତର ଆଡ଼କୁ ଫେରିଆସି ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ସୁମିତ୍ରା ସାହୁ, ସ୍ୱାମୀ ସର୍ବେଶ୍ୱର ସାହୁ, ବାବୁଲା ସାହୁ, ପୁଅ ରଞ୍ଜିତ ସାହୁ ଓ ପୁତୁରା ସଂଗ୍ରାମ ସାହୁ ଗୁରୁତର ହୋଇଥିବା ବେଳେ ତପସ୍ୱିନୀ ସାହୁ ଆହତ ହୋଇଥିଲେ। ସ୍ଥାନୀୟବାସୀ 6 ଜଣଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ସଂକଟାପନ୍ନ ହେବାରୁ 3 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗ୍ୟାସ୍ ଟାଙ୍କିटा ରୋଷେଇ କରିବା ଭିତରେ ଲିକେଜ୍ ଥିଲା, ତ ତାଙ୍କ ପୁଅ କ'ଣ କଲେ ନା ଗ୍ୟାସ୍ ଟାଙ୍କିଟାକୁ ଯେଉଁ ଲିକେଜ୍ ଜଳିବା ଭିତରେ ସେଟା ବାହାରକୁ ଫିଙ୍ଗିଦେଲେ। ସେ ପୁଣି ବାପସ କରି ଆଣିଲେ ଘର ଭିତରକୁ, ଯାଇକି ଘର ଭିତରେ ପୁଣି ବମିଟା ରହିଲା। ଆଉ 15 କିଲୋ ଅଛି ହଁ, ଯଦି ଘର ଟାଙ୍କି ଆଉ 5 ଜଣ ଆଜ୍ଞା, ସୁକୁଟୁ ସାହୁ, ବାବୁଲି ସାହୁ, ଆଉ ଜଣଙ୍କ ନାଁ ମୋତେ କେମ୍ପାଳ ସାହୁ, ଆଉ ଜଣଙ୍କ ନାଁ ସୁମିତ୍ରା ସାହୁ, ଆଉ ଜଣଙ୍କ ନାଁ ପିଙ୍କୁ ସାହୁ। ଘଟଣା ତ ସେ ରୋଷେଇ ଘରେ ରୋଷେଇ କରୁଥିଲେ, ତାପରେ ହଠାତ୍ କ'ଣ ଗ୍ୟାସ୍ ପାଇପ୍ଟା ଫାଟି ଯାଇଥିଲା। ଫାଟିଯିବା ଫଳରେ ଗ୍ୟାସ୍ ସିଲିଣ୍ଡର ଥ୍ରୋରେ ଯେଉଁ ନିଆଁଟା ଆସିଥିଲା ସେ ସ୍ପ୍ରେଡ୍ ହେଇଥିଲା। ତେଣୁ ତାଙ୍କର ଯିଏ ପୁଅ ଥିଲେ ପିଙ୍କୁ ସାହୁ, ସିଏ ହଠାତ୍ କ'ଣ କଲେ ଗ୍ୟାସ୍ ଟାଙ୍କିଟାକୁ ବାହାରକୁ ଫୋପାଡ଼ି ଦେଇଥିଲେ। ଫୋପାଡ଼ି ଦେବା ଫଳରେ ଗ୍ୟାସ୍ ଟାଙ୍କିଟା ପୁଣି ଗଡ଼ିକିରି ରିଟର୍ଣ୍ଣ କରିଥିଲା ଘର ଭିତରକୁ। ଘର ଭିତରକୁ ରିଟର୍ଣ୍ଣ କରିବା ଭିତରେ ଏମାନେ ବାପ ପୁଅ 2 ଜଣ ଘର ଭିତରେ ଥିଲେ, ରୋଷେଇ କରୁଥିଲେ। ତେଣୁ ଏମାନଙ୍କଠି ନିଆଁ ଧାସଡ଼ା ଅଲରେଡ଼ି ବାଜିଗଲା। ତେଣୁ ଏମାନେ ଯେତେବେଳେ ଚିତ୍କାର କଲେ, ସେ ସାଇଡ଼୍ରେ ଯେଉଁ ତାଙ୍କ ଭାଇ ଆଉ ତାଙ୍କ ପୁତୁରା ଆଉ ତାଙ୍କ ଭାଉଜ, ସେମାନେ କ'ଣ ହେଲା ବୋଲି ଦୌଡ଼ି ଆସିଲେ। ଦୌଡ଼ି ଆସିଲା ବେଳକୁ ସିଏ ବି ସେଇ ନିଆଁରେ ଧାସଡ଼ା ତାଙ୍କଠି ବାଜିଛି। ବାଜିବା ଫଳରେ ତାଙ୍କର ଯେଉଁ ଗଡ଼ି ଆସିବା ଭିତରେ ଆଗ ତାଙ୍କ ଭାଉଜଙ୍କର ଗୋଡ଼ ଆଡ଼କୁ ସେ ପୋଡ଼ି ଆସିଲା। ବରପାଳରୁ ଲଲାଟେନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।